ନମସ୍କାର, ଜୟ ଜଗନ୍ନାଥ। ସୁନ୍ଦର କଥାଟିଏ ବନ୍ଧୁ। ଅନେକ ଭାଇମାନଙ୍କ ମନରେ ଚିନ୍ତା ଆସେ, ଭାବନା ଆସେ ଯେ ମୁଁ ଶୁକ୍ରବାର ଆଇଁଷ ଖାଉନି, ସୋମବାର ଆଇଁଷ ଖାଉନି, ସଂକ୍ରାନ୍ତିରେ ପିଆଜ ରସୁଣ ଛୁଉଁନି, ଏକାଦଶୀରେ ଜମାରୁ ଖାଦ୍ୟ ଗ୍ରହଣ କରୁନାହିଁ, ତଥାପି ମଣିଷ ଜୀବନରେ ଦୁଃଖ। ସେଇମାନଙ୍କ ପାଇଁ ପଦେ କଥା ଆଜ୍ଞା। ଆମେ ଶୁକ୍ରବାର, ସୋମବାର, ସଂକ୍ରାନ୍ତି, ଏକାଦଶୀରେ ଆମେ ଆଇଁଷ ଖାଉନେ, ପିଆଜ ରସୁଣ ଖାଉନେ, ଉପବାସ ରହୁଛେ, ଏହା ସତ୍ୟ। କିନ୍ତୁ ସେଇ ସବୁ ଦିନମାନଙ୍କରେ ଆମେ କ'ଣ କରୁଛେ, ସେସବୁ ପ୍ରତି ଆମକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ଆମେ କରୁଥିବା ବ୍ରତ ଉପବାସ ଉପରେ ଭଗବାନଙ୍କର ଯେତିକି ଲକ୍ଷ୍ୟ ନଥାଏ, ଆମେ କରୁଥିବା କର୍ମ ଉପରେ ଭଗବାନଙ୍କର ତାଠୁ ଅଧିକ ଲକ୍ଷ୍ୟ ଥାଏ। ଆମେ ସେଇ ଦିନମାନଙ୍କରେ ଏଇ କଥା ଚିନ୍ତା କରିବା ଦରକାର ଯେ ସୋମବାର ଆଜି ମୁଁ ଆଇଁଷ ଖାଇନି, ଶୁକ୍ରବାର ଆଜି ମୁଁ ଆଇଁଷ ଖାଇନି, ସଂକ୍ରାନ୍ତିରେ ମୁଁ ଉପବାସ କରିଛି, କିନ୍ତୁ ଏସବୁ ଦିନମାନଙ୍କରେ ମୋ ପାଇଁ କାହା ମନରେ କଷ୍ଟ ହେଇନାହିଁ ତ? ମୋ ପାଇଁ କାହା ଆଖିରୁ ଲୁହ ଝରି ନାହିଁ ତ? ମୋ ପାଇଁ କୋଉ ମଣିଷଟା ଅସୁବିଧାରେ ପଡ଼ିନି ତ? ଏକଥା ଆମେ ଏଥିପାଇଁ ଭାବିବା। ପୂର୍ବରୁ ଆପଣମାନଙ୍କୁ ଯୋଉ କଥା ମୁଁ କହିଲି, ଭଗବାନ କେବଳ କର୍ମ ଉପରେ ଧ୍ୟାନ ଦିଅନ୍ତି, ବ୍ରତ ଉପବାସ ଉପରେ ସେତେ ଧ୍ୟାନ ଦିଅନ୍ତି ନାହିଁ। ଯଦି ଆମ ଦ୍ୱାରା କାହାର ଉପକାର ହେଇପାରୁଛି, ତେବେ ଭଗବାନ ଆପେ ଆପେ ଫଳ ପ୍ରଦାନ କରିଦେବେ। କାରଣ ଭଗବାନ କର୍ମ ଉପରେ ବିଶ୍ୱାସ କରନ୍ତି। କର୍ମ ହିଁ ଭଗବାନ। ଜୟ ଜଗନ୍ନାଥ।